ପାରିବାରିକ କଳହର କରୁଣ ପରିଣତି ଭାଇ ସାଜିଲା ଖୁନି ସାନ ଭାଇ କୁମାରୀ ପୋତିଦେଲେ ପୋଡ଼ିଦେଲେ ଦୁଇ ବଡ଼ ଭାଇ ବୌଜିଲା ବାଉଁଶୁଣୀ ଥାନା ମଲିପଡ଼ା ଗାଁରେ ଘଟିଛି ଅଘଟଣ ଅର୍ଦ୍ଧଦଗ୍ଧ ମୃତଦେହ ଓ ପାଉଁଶ ଜବତ କରି ପୁଲିସର ତଦନ୍ତ ଆରମ୍ଭ ଘରେ ନିଆଁ ଲାଗି ଯୁବତୀ ଜୀବନ୍ତ ଦଗ୍ଧ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖପରମାଲ ଗାଁରେ ଅଭାବନୀୟ ଘଟଣା ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ପୁଲିସର ତଦନ୍ତ ଜାରି ପୁଣି କଂଗ୍ରେସର ଶୀର୍ଷ ନେତୃତ୍ୱ ବିରୋଧରେ କମ୍ପନ ଗାନ୍ଧି ପରିବାର ବିରୋଧରେ କଂଗ୍ରେସ ଭିତରୁ ବିଦ୍ରୋହର ସ୍ୱର ଶାନ୍ତି ସମ୍ମିଳନୀ ନାଁରେ ଜମ୍ମୁରେ ଏକାଠି ହେଲେ 8 ବରିଷ୍ଠ ନେତା ରାଜଧାନୀରେ ଛାତ୍ର କଂଗ୍ରେସର କମ୍ପନ ସମାବେଶ ରାଜମହଲ ଛକରେ ପୁଲିସ ସହିତ ଧସ୍ତାଧସ୍ତି ଉତ୍ତେଜନା ରୋଜଗାର ଓ ଦର ବୃଦ୍ଧି ନେଇ କେନ୍ଦ୍ର ଓ ରାଜ୍ୟ ସରକାର ଉପରେ ବର୍ଷିଲେ ଅଞ୍ଜନା ମିଶ୍ର ମାମଲାର ପରିସମାପ୍ତି ଘଟାଇଲେ ହାଇକୋର୍ଟ ରାଜ୍ୟ ସରକାର ଏବଂ ସିବିଆଇର ସତ୍ୟପାଠ ଦାଖଲ ପରେ କେସ୍ କ୍ଲୋଜ୍ ମାମଲାର ସମସ୍ତ ଅଭିଯୁକ୍ତ ଗିରଫ ହୋଇଥିବା ସତ୍ୟପାଠ ଦାଖଲ ପୀଡ଼ିତା ଅଞ୍ଜନା ମିଶ୍ରଙ୍କ ପକ୍ଷରୁ ଦାୟର କରାଯାଇଥିଲା ବଲାଙ୍ଗୀର ପୁଲିସ କବ୍ଜାରେ ଦୁଇ ଆନ୍ତଃରାଜ୍ୟ ଏଟିଏମ୍ ଲୁଟେରା 1.5 ଲକ୍ଷ ନଗଦ ଟଙ୍କା ସହ 20 ବିଭିନ୍ନ ବ୍ୟାଙ୍କର ଏଟିଏମ୍ ଜବତ 2 ମୋବାଇଲ୍ ସହ ବିଭିନ୍ନ କାଗଜପତ୍ର ହେପାଜତକୁ ନେଲା ପୁଲିସ ଟିକା ନେଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଏମ୍ସରେ ପ୍ରଧାନମନ୍ତ୍ରୀ ଓ ବିଧାନସଭା ଡିସେପ୍ସନରୀରେ ଟିକା ନେଲେ ମୁଖ୍ୟମନ୍ତ୍ରୀ ବୈଜ୍ଞାନିକ ଓ ସ୍ୱାସ୍ଥ୍ୟକର୍ମୀଙ୍କ କାର୍ଯ୍ୟ କଲେ ପ୍ରଶଂସା ଆରମ୍ଭ ହେଲା ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟିକାକରଣ ବୟସ୍କ ଓ ଗୁରୁତର ରୋଗୀଙ୍କୁ ଦିଆଯିବ ଟିକା 181 ହସ୍ପିଟାଲରେ ଭ୍ୟାକ୍ସିନ୍ ପାଇଁ ପ୍ରସ୍ତୁତି ସରକାରୀ ମାଗଣା ଓ ଘରୋଇରେ 250 ଟଙ୍କା ଫି ସୁନା ବ୍ୟବସାୟୀଙ୍କୁ ଗୁଳିମାଡ଼ ସିସିଟିଭିରେ କଏଦ ହେଲା ଗୁଳିମାଡ଼ର ଲାଇଭ୍ ଦୃଶ୍ୟ ଆହତ ହେଲେ ସୁନା ବ୍ୟବସାୟୀ ରୋହିତ ବର୍ମା ବାଇକ୍ରେ ଆସି ଗୁଳିମାଡ଼ କଲେ 3 ଦୁର୍ବୃତ୍ତ